ଭାରତ ସରକାରଙ୍କ ଗୋହତ୍ୟା ଆଇନ ଲାଗୁ ହୋଇଥିଲେ ମଧ୍ୟ ଗୋଚାଳନାବଳୀ ଘୃଣ୍ୟ କାର୍ଯ୍ୟ କରିବାକୁ ଗୋଚାଳନାକାରୀ ସରକାରଙ୍କ ଆଇନକୁ ଅମାନ୍ୟ କରି ଗୋଚାଳନା କରିବାକୁ ଡରୁନାହାନ୍ତି। ଏହିଭଳି ଏକ ଘଟଣା ଗତକାଲି ଦେଖିବାକୁ ମିଳିଛି। ଗତକାଲି ଭୋର 5ଟା ସମୟରେ ସ୍ଥାନୀୟ ବଜରଙ୍ଗ ଦଳର କର୍ମକର୍ତ୍ତାଗଣ ଓ ବନ୍ଧମୁଣ୍ଡା ପୁଲିସ ସହାୟତାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ 23ଟି ଗାଈଗୋରୁ ଭର୍ତ୍ତି 2ଟି ଭ୍ୟାନ୍ OD16G OD16G3441 ଏବଂ OD15C5120 ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଧରିବାରେ ସଫଳତା ମିଳିଛି। କୁତ୍ରା ବ୍ଲକର ଖତକୁର ବାହାଲ ଅଞ୍ଚଳରୁ ଉକ୍ତ ଗାଈଗୋରୁଙ୍କ ବିଶ୍ରା ବ୍ଲକ ଗୁଡ଼ଗୁଡ଼ ଜୋର ସ୍ଥିତ ଏକ ବେଆଇନ କଂସାଇଖାନାକୁ ହତ୍ୟା କରି ମାଂସ ବିକ୍ରୟ ନିମନ୍ତେ ନିଆଯାଉଥିଲା। ଆଶ୍ଚର୍ଯ୍ୟର ବିଷୟ, ହାରାହାରି 70 କିଲୋମିଟର ରାସ୍ତାରେ ଗୁଡ଼ାଏ ଥାନା ଅତିକ୍ରମ କରି ଆସିବା ଏବଂ କୌଣସି ଥାନାର ପୁଲିସ ଭ୍ୟାନ୍ଗୁଡ଼ିକୁ ନ ଅଟକାଇବା ଅର୍ଥ ନିଶ୍ଚିତ ଭାବରେ ମୋଟା ଅଙ୍କର କାରବାର ହେଉଥିବାର ସନ୍ଦେହ ହେଉଛି। ହିନ୍ଦୁମାନେ ଗୋଜାତିକୁ ପୂଜା କରୁଥିବା ବେଳେ ଖାଦ୍ୟ ପାନୀୟ ବିନା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କଂସାଇଖାନାରୁ ଗୋରୁ ଚାଳନ କରିବା ଏକ ଭୟଙ୍କର ଅପରାଧ। ଏଥିରେ ପ୍ରଶାସନ ତରଫରୁ ବେଆଇନ ଗୋଚାଳନଙ୍କ ପ୍ରତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଗୋଚାଳନାକାରୀଙ୍କ ସାହସ ବଢ଼ିଯାଉଥିବା ଲକ୍ଷ୍ୟ କରାଯାଉଛି ଏବଂ ନିଃସ୍ୱାର୍ଥ ଭାବେ ଗୋସେବା କରୁଥିବା କର୍ମୀଙ୍କୁ ମନୋବଳ କମିଯାଉଛି। ଆଗକୁ ଏହିଭଳି ବେଆଇନ ଗୋଚାଳନ ବନ୍ଦ ନହେଲେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଜଣାଇଛନ୍ତି ବନ୍ଧମୁଣ୍ଡା ଥାନା ଅଧିକାରୀ ଶ୍ରୀ ବୁଲୁ ସ୍ୱାଇଁ। କେସ୍ ନମ୍ବର 180 IPC 379411 1960 ସେକ୍ସନ 11 ବେଳି ଧାରା ଲଗାଇ ଦୁଇଜଣ ଡ୍ରାଇଭରଙ୍କୁ କୋର୍ଟକୁ ପଠାଇ ଦେଇଥିବାର ଜଣାପଡ଼ିଛି। କ୍ୟାମେରାମ୍ୟାନ ଭିର୍ସା ମୁଣ୍ଡାଙ୍କ ସହ ପାନପୋଷ ସବ୍ଡିଭିଜନରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ। ସାଇ ସତ୍ୟ ନ୍ୟୁଜ।